ପ୍ରଣାମ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଖରେ ପୁଣି ଥରେ ଦୁର୍ଗା ମାଧବ ମହଲା, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ। ଦର୍ଶକ ବନ୍ଧୁ, ଆଜି ଆମେ ଜଣାଇବା ପାଇଁ ଚାହୁଁଛୁ ଯେ କି ଯେଉଁଭଳି ଭାବରେ ଆପଣମାନେ ଜାଣିଥିବେ, କୋଭିଡ଼ କଟକଣାକୁ, କୋଭିଡ଼ ଗାଇଡ଼ଲାଇନକୁ ସମସ୍ତ ମନ୍ଦିର ପ୍ରଶାସନ ମାନିଥିଲା ବେଳେ ଆମେ ଆସି ପହଞ୍ଚୁ ଆଜି ଭୁବନେଶ୍ୱରର ଆର୍ସିଏମ୍ ନିକଟରେ ଥିବା ଜଗନ୍ନାଥ ସାଇ ମନ୍ଦିରରେ। ଏଠାରେ ମଧ୍ୟ ପ୍ରତିବର୍ଷ ଯେଉଁଭଳି ଭାବରେ ରଥ କାର୍ଯ୍ୟ ସମ୍ପନ୍ନ କରାଯାଏ, ସେଇଭଳି ଏଠି ମଧ୍ୟ ରଥ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ମାତ୍ର କୋଭିଡ଼ ଗାଇଡ଼ଲାଇନକୁ ମାନି ଆଜି ମଧ୍ୟ ଦେଖୁଥିବେ, ଯେଉଁଭଳି ଭାବରେ ତାଲା ବନ୍ଦ ରହିଛି, ସବୁ କଟକଣାକୁ ମାନୁଛନ୍ତି ମନ୍ଦିର ପ୍ରଶାସନ। ଆମେ ଆଗାମୀ ଦିନରେ ଦେଖିବା ପାଇଁ ଚାହିଁବୁ ଯେ କି କେବେ ଏ ମନ୍ଦିର ଖୋଲାଯିବ ଏବଂ ଦର୍ଶକ ଯେଉଁମାନେ ଦର୍ଶନ ଅଭିଳାଷୀ ଅଛନ୍ତି, ସେମାନେ କେମିତି ଦର୍ଶନ ପାଇପାରିବେ। ଏବଂ ଯେଉଁଭଳି ଭାବରେ ସରକାରଙ୍କ ଗାଇଡ଼ଲାଇନକୁ ମାନିଛନ୍ତି ଜନସାଧାରଣ, ସେଥିପ୍ରତି ଆମେ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛୁ ଯେ କି ସରକାରଙ୍କ ଗାଇଡ଼ଲାଇନକି ମାନନ୍ତୁ। ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣମାନେ ଦେଖିଥିବେ, ବହୁତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ତ ଯେତେବେଳେ ପୁରୀ ଜଗନ୍ନାଥଙ୍କୁ ଦେଖିପାରୁନାହାନ୍ତି, ନିହାତି ଭାବରେ ସେମାନେ କେଉଁଠି ନା କେଉଁଠି ମନ ଭିତରେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଆମେ ଆଗାମୀ ଅଧ୍ୟାୟରେ ଦେଖେଇଥିଲୁ ଯେ କି ପୁରୀରେ କେମିତି ଲୋକମାନେ ହତସ୍ଥ ହୋଇପଡ଼ିଛନ୍ତି, ଯେ କି ନିଜ କାଳିଆ ଠାକୁରକୁ ପାଖରେ ପାଇ ମଧ୍ୟ କାଳିଆକୁ ଦେଖିପାରୁନାହାନ୍ତି। ହୁଏତ ଏଇଟା କୌଣସି ପ୍ରକାରର ପାପ କାମ ହୋଇଥାଇପାରେ କିମ୍ବା ପ୍ରଶାସନିକର କୌଣସି ପ୍ରକାରର ଅବ୍ୟାବ୍ଧ ହୋଇଥାଇପାରେ। ତ କହିବାର କଥା ହେଉଛି ଯେ କି ପରିଶେଷରେ ସମସ୍ତେ ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନକୁ ମାନୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ମାନୁଥିବେ। ଆମେ ଜନସାଧାରଣଙ୍କୁ ପୁଣି ଥରେ ଅନୁରୋଧ କରିବୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସମସ୍ତଙ୍କର ଜୀବନ ନିରାମୟ କାମନା କରୁଛୁ। ଜୟ ଜଗନ୍ନାଥ, ନମସ୍କାର।